ବାଲେଶ୍ୱରର ଅନ୍ୟତମ ବୈଷୟିକ ଶିକ୍ଷା ଅନୁଷ୍ଠାନ ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ମହୋତ୍ସବ ଏବଂ ଚତୁର୍ଥ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଧିବାସ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ITI ଛକସ୍ଥିତ ପୁଷ୍କରିଣୀରୁ ଜଳଧାରଣ ପୂର୍ବକ ଏହି କଳସ ଶୋଭାଯାତ୍ରା ଅନୁଷ୍ଠାନର ପୁରୁଣା କ୍ୟାମ୍ପସ୍ ପର୍ଯ୍ୟନ୍ତ ଆସିଥିଲା। ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳସ ଶୋଭାଯାତ୍ରା ପହଞ୍ଚିବା ପରେ ପୂଜାବିଧି ଏବଂ ବେଦପାଠ ନାମ ସଂକୀର୍ତ୍ତନ ଶୁଭାରମ୍ଭ ହୋଇଥିଲା। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ପୂଜାବିଧି ଆରମ୍ଭ ହୋଇଥିଲା। ପ୍ରତ୍ୟହ ପ୍ରାତଃକାଳରୁ ବେଦପାଠ ଏବଂ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ବିଶେଷ ପୂଜାନୀତି ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏ ନାମ ସଂକୀର୍ତ୍ତନ ହେଉଛି କଳିଯୁଗର ମହାମନ୍ତ୍ର ନାମ ସଂକୀର୍ତ୍ତନ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, କୃତେଚ ଧ୍ୟାୟତ ବିଷ୍ଣୁ ତ୍ରେତାୟ ଯଜତ ମୁଖ୍ୟ ଦ୍ୱାପରେ ପରିଚର୍ଯ୍ୟାୟ କଳୌତତ ହରି କୀର୍ତ୍ତନାଦ। ସତ୍ୟଯୁଗରେ ଧ୍ୟାନ ବଳରେ ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ, ତ୍ରେତୟା ଯୁଗରେ ଯଜ୍ଞ ବଳରେ ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ ଏବଂ ଦ୍ୱାପର ଯୁଗରେ ଅର୍ଚ୍ଚନ ପୂଜାବିଧି ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ। କଳି ଯୁଗରେ ଏ 3ଟି କାମ କେବେ ସମ୍ଭବ ନୁହେଁ। 3ଟି କାମ ଛାଡ଼ି ଚତୁର୍ଥ କାମ ହେଲା ହରେର ନାମ, ହରେର ନାମ, ହରେର ନାମ ହୋଇବ କେବଳ କଳୌ ନାସ୍ତୈବ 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 ଗତିରେ ଅନ୍ୟଥା। ଏକମାତ୍ର ହରିନାମ କୀର୍ତ୍ତନ ମାଧ୍ୟମରେ ଆମର କଳି ଯୁଗରେ ଯେତେ ଯାହା ଆମର ଅନର୍ଥ ଅଛି ସବୁକିଛି ନିବୃତ୍ତି ହେଲା ଭଳି ଏକମାତ୍ର ଏହି କଳିଯୁଗରେ ନାମ ସଂକୀର୍ତ୍ତନ ମାଧ୍ୟମରେ ହେବ ବୋଲି ଭଗବାନ ତାହା ଆମକୁ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ଶ୍ରୀମୁଖ ବାଣୀ, ଆମେ ସମସ୍ତେ ହରିନାମ କୀର୍ତ୍ତନ କରି ଏ କଳିଯୁଗରେ ମୁକ୍ତି ହେବା ବୋଲି ଭଗବାନ କହିଛନ୍ତି। ଆମର ଏଇ ଭାଇମାନେ ଯେଉଁ ଏଇ ନାମ ସଂକୀର୍ତ୍ତନ କରିଛନ୍ତି, ଏଇ କାର୍ଯ୍ୟଟି ଯେଉଁ ଆର୍ଦ୍ଦରି ନେଇଛନ୍ତି, ଏଇଟା ହେଉଛି କଳିଯୁଗର ସବୁଠୁ ମୁଖ୍ୟ କାର୍ଯ୍ୟ। ଏ ହେଉଛି ଜନମୂଳ କାର୍ଯ୍ୟ। ହରେ କୃଷ୍ଣ। ଏ କାମ ଆମେ ସମସ୍ତେ କରିବା ଦରକାର। ଏ କଳିଯୁଗରୁ ଆମେ କିଭଳି ମୁକ୍ତି ହେବା, ଏ ମୁକ୍ତିର ପଥ ଆମର ବାଛିବା ହିଁ ଦରକାର। ହରେ କୃଷ୍ଣ। ଶୁକ୍ରବାର ଦିନ ନଗର ସଂକୀର୍ତ୍ତନ ସହିତ ଦଧି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଶିଷ୍ଟ ପ୍ରବଚକ ଚାରଣ ରାମଦାସ ଯୋଗ ଦେଇ ମହାପ୍ରଭୁଙ୍କ ଲୀଳା ଏବଂ ଶ୍ରୀମଦ୍ ଭାଗବତ ଗୀତାର ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସହର ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି ପ୍ରବଚନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭକ୍ତି ରସପୂର୍ଣ୍ଣ କଥା ଶୁଣିଥିଲେ। ଏହି ଅବସରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁ ମାଧବ ପଣ୍ଡା, ସହଧର୍ମିଣୀ ସ୍ୱୟଂସରିତା ପଣ୍ଡା, ଅଜୟ କୁମାର ପ୍ରଧାନ, ରମାକାନ୍ତ ମହାରଣା, ଅଜୟ ପଣ୍ଡା, ଚନ୍ଦ୍ରକାନ୍ତ ଶତପଥୀ, ଅର୍ଦ୍ଧେନ୍ଦୁ ଶେଖର ଦାସ ପ୍ରମୁଖଙ୍କ ସମେତ କଲେଜର କର୍ମକର୍ତ୍ତା ଏବଂ ଶ୍ରୀ ଜଗନ୍ନାଥ ପରିବାରର ସଦସ୍ୟମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 4 ବର୍ଷର ପଦାର୍ପଣ କରିଛି। ଏ ବର୍ଷ ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷ 3 ଦିନ ବ୍ୟାପୀ ଆମେ ପ୍ରୋଗ୍ରାମ ଚାଲୁଅଛି। ଆପଣଙ୍କର ଆଜି ତାର ଶେଷ। ଆଜି ଶେଷ ଦିନରେ ଆମର ଚରଣ ରାମଦାସଙ୍କ ଦ୍ୱାରା, ଯିଏ ବିଶିଷ୍ଟ ପ୍ରବଚକ ଚରଣ ରାମଦାସଙ୍କ ଦ୍ୱାରା, ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅଛି। ଏବଂ ଆପଣମାନେ ଦେଖୁଥିବେ ତ ପହରଦିନ ଆରମ୍ଭ ହୋଇଥିଲା, ଆପଣଙ୍କର ଅଧିବାସୀ ହୋଇଥିଲା, କାଲି ଆରମ୍ଭ ହେଲା ନାମଯଜ୍ଞ, ଆଜି ନାମଯଜ୍ଞର ଶେଷ ଏବଂ ସନ୍ଧ୍ୟା ବେଳକୁ ପ୍ରବଚନ ପ୍ରୋଗ୍ରାମ ଅଛି। ଇଏ 3 ଦିନ କାଳ ଏବଂ ଭକ୍ତମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ କରାଯାଇଛି। ଏଠି 32 ବର୍ଷ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ ଏଠି ପ୍ରାୟ 20,000 ପାଖାପାଖି ଭକ୍ତଗଣ ପ୍ରସାଦ ସେବନ କରୁଛନ୍ତି। ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ପୁରୀରୁ ଦେବା ପାଇଁ ପ୍ରଭୁଙ୍କର ଯେଉଁ ଭୋଗ, ତାଙ୍କର ଆଜ୍ଞାମାଳ ବି ଆସିଛି ଏବଂ ତାଙ୍କ ଲୋକମାନଙ୍କୁ ସେ ସେବା ବି ଦିଆହେଉଛି। ଏବଂ ଯେଉଁମାନେ ବାଲେଶ୍ୱରରେ କୋଷ୍ଠକାଠିନ୍ୟ, ଯେଉଁମାନେ ପଙ୍ଗୁ, ତାଙ୍କ ପାଇଁ ବି ଲୁଗାପଟା ବ୍ୟବସ୍ଥା କରାଯାଇଛି, ତାଙ୍କୁ ଆଜି ଦାନ କରାଯିବ। ଏମିତିଆ କାର୍ଯ୍ୟକ୍ରମମାନ 3 ଦିନ ବ୍ୟାପୀ ଯଦି ଅଛି, ଇଏ ସବୁଦିନ ଚାଲିବ। ଇଏ ପ୍ରୋଗ୍ରାମ, ଇଏ ଜଗନ୍ନାଥ ପରିବାର ତରଫରୁ ପ୍ରୋଗ୍ରାମ ଆରମ୍ଭ ହୋଇଛି। କେଉଁ ପର୍ସନାଲ କାହା ଦ୍ୱାରା ନୁହେଁ, ଇଏ ସବୁ ଭକ୍ତଙ୍କର ଆଶୀର୍ବାଦରୁ ଏବଂ ସମସ୍ତ ବାଲେଶ୍ୱରବାସୀଙ୍କ ଆଶୀର୍ବାଦରୁ ଏଇ ଅଷ୍ଟମ ପରି ଏବଂ ଜଗନ୍ନାଥ 32 ବେଶ ଆରମ୍ଭ ହେଉଛି। ଏହାର ଶେଷ ନାହିଁ, ଇଏ କେବେ ସରିବ ପ୍ରଭୁଙ୍କ ଇଚ୍ଛାରେ ଇଏ ସଂସ୍ଥା ଚାଲିଅଛି।